ଯେତେବେଳେ ସେ ଭଗବାନ
ଏପଟେ ଗଲା ବେଳକୁ ସାନ ଭାଇ ଯାଉଛି ଜଗପୁରକୁ, ଜଗପୁରକୁ ତା ତଳ ଲଗିବାକୁ ବଡ଼ ଭାଇ ଯାଇକି ଜୟପୁରରେ ପହଞ୍ଚିଲା। ସାନ ଭାଇ ଜଗପୁରରେ ପହଞ୍ଚିଛି, ଜଗରାଜ କହୁଛି ଯେ ମୋ ଭାଇ କୁଆଡ଼େ ଗଲା, ମୋ ବଡ଼ ଭାଇ ମୁଁ ପାଉନି ନା। ତୋ ବଡ଼ ଭାଇ କେତେ ପୁଣ୍ୟ କରିଥିଲୁ ଆଣିଛୁ, ତୁ ତ କେତେ ପାପ କରିଛୁ, ତୋତେ କି ପାପକୁ କ'ଣ କରିବାକୁ ପଡ଼ିବ, ତୋ ଭୁଲର ପ୍ରାୟ ସେ କରିବାକୁ ପଡ଼ିବ। ଆଉ ମୋ ବଡ଼ ଭାଇ ପାଖକୁ ମୋତେ ନେଇଯାଉ ନା, ତୁ ବଡ଼ ଭାଇ ପାଖକୁ ଯାଇପାରିବୁ ନାହିଁ, କାହିଁ ତୁ କେତେ ପାପ କରିଛୁ, ତୋ ବଡ଼ ଭାଇ କେତେ ପୁଣ୍ୟ କରିଛି, ଏଇ କଳ୍ପନାରେ ବସୁଛୁ, ତୁ ହେଲେ ପୁଣ୍ୟ କରିଥାନ୍ତୁ ନା। ନା ମୁଁ ଗୋଟେ ପୁଣ୍ୟ କରିଛି। କ'ଣ ପୁଣ୍ୟ କରିଛୁ ନା, ଆପଣ ଗୋଟାକି ପାଣି ଦେଖନ୍ତୁ, ମୁଁ ଅନେକ ପୁଣ୍ୟ କରିଛି, କିନ୍ତୁ ଥରଟିଏ କୁଣ୍ଡରେ ମୁଁ ହୃଦୟ ମୁଁ ରାମ ନାମ କରିଛି, ସେଇଟା ତ ଗୋଟେ ପୁଣ୍ୟ କରିଥିଲା, ଯେତିକି ପାପ ଛଉ ପାପ କେଉଁ ଏ ଗୋଟେ ପୁରା ତ ବହୁତ ପୁଣ୍ୟ ଭାର ପଡ଼ିଯାଉଥିଲା। ଦେଖନ୍ତୁ ଚିତ୍ରଗୁପ୍ତ ଦେଖିଲେ ଯେ ରାମ ନାମ କହୁଛନ୍ତି, ଏପଟେ ବିଷ୍ଣୁ ଦୂତ ମାନେ ସିଏ ପହଞ୍ଚିଗଲେ। ନା ଇଏ ହେଉଛି ଆମ ଚେଲା, ଇଏ ଆମ ସିଏ ଯିବ, ତମେ କ'ଣ ତାକୁ ନେଇ ଆସିଛ, ବିଷ୍ଣୁ ଦୂତ ମାନେ ତାକୁ ନେଇ ଆସୁଛନ୍ତି କହିଲେ ରୁହ ରୁହ ଭକ୍ତ ଜଣ କହୁଛନ୍ତି, ସାନ ଭାଇ କହୁଛି ରୁହ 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 ସାନ ପିଲାଟି କହୁଛି ରୁହ ରୁହ ନା କ'ଣ ନା କ'ଣ ହେଲା, ଇଏ ଚିତ୍ରଗୁପ୍ତ କାଲି ଦେଖିଲେ ଯେ ମୁଁ ଥରେ ଟିକେ ରାମ କହିଛି, ମୋ ପୁଣ୍ୟ ଘର ପୁଣି ବଢ଼ିଗଲା। ପ୍ରକୃତରେ ରାମ ନାମ ମହାପୁର କ'ଣ ଗଲେ ଦେବରାଜ ଇନ୍ଦ୍ରଙ୍କ ପାଖକୁ, ଦେବରାଜ ଇନ୍ଦ୍ରକୁ ପଚାରିଲେ ଆଜ୍ଞା ରାମ ନାମର ମହାତ୍ମ କ'ଣ, ଆରେ ମୁଁ ତ ରାମ ନାମ ଦପି ଦପିଆ ଦିନ ରହିଛି ଗଣେଶଚନ୍ଦ୍ରଙ୍କ ପାଖକୁ, ନା ଆଜ୍ଞା ରାମ ନାମର ମହାତ୍ମ କ'ଣ, ନା ଏଠି ତ ମୁଁ ରାମ ନାମ ଦପି ଦପି ଚନ୍ଦ୍ର ହେଇଛି ଗଲେ ପବନ ଦେବତାଙ୍କ ପାଖକୁ। ପବନ ଦେବତା କହିଲେ ଆଜି ତ ମୁଁ ରାମ ନାମ ଦପି ଦପି ପବନ ଦେବତା ହେଇଛି। ସୂର୍ଯ୍ୟ ଦେବତାଙ୍କ ପାଖକୁ ଗଲେ ସୂର୍ଯ୍ୟ ଦେବତା କହିଲେ ଆଜି ତ ମୁଁ ରାମ ନାମ ଦପି ଦପି ଦେବତା ହେଇଛି। ରାମ ନାମ ମହାତ୍ମ କ'ଣ, ସବୁ ଦେବତା ମାନେ ମଧ୍ୟ ଜାଣିପାରିଲା ନାହିଁ ରାମ ନାମ ମହାତ୍ମ କ'ଣ। ଏପଟେ ସବୁ ଦେବତା ମାନଙ୍କ ସହିତ ଏଇ ଗୋଟେ ଆଶ୍ରିକ ପ୍ରଭୃତିର ମଣିଷ ଏ ପିଲା ଯାଇଛି ଦେବତା ମାନଙ୍କ ସହିତ ଭଗବାନଙ୍କ ପାଖକୁ ଯେ ରାମ ନାମର ମହାତ୍ମ କ'ଣ, ଭଗବାନଙ୍କୁ ଯାଇ ପଚାରିଛି ନା ପ୍ରଭୁ ମୁଁ ତ ଘରଟିଏ ରାମ ନାମ ନେଇଛି, ତାହେଲେ ରାମ ନାମର ମହାତ୍ମ କ'ଣ, ନା ରାମ ନାମର ମହାତ୍ମ କ'ଣ ତମେ କେହି ଜାଣିପାର ନାହିଁ, ତୁ ଗୋଟେ ଅସୁର, ତୁ କେତେ ପାପକର୍ମ କରିଛୁ, କେତେ ଭୁଲ କରିଛୁ, ଥରଟିଏ କୁଣ୍ଡରେ ରାମ ନାମ ନେଇଛୁ, ତୁ ଦେବତା ମାନଙ୍କ ସହିତ ମୋ ପାଖକୁ ଆସିକି ମୋତେ ପଚାରୁଛୁ ଯେ ରାମ ନାମର ମହାତ୍ମ କ'ଣ, ସାଧୁଙ୍କ ସହିତ ଆମ ଜୀବନକୁ ସାଧୁଙ୍କର ନିଶ୍ଚୟ ଆବଶ୍ୟକତା ଅଛି। ତ ପରମ ଦୟାଳୁ ଦୁଷ୍ଟ ସନ୍ତ କାଳ ପରି ପ୍ରାଣାୟ ସାଧୁ ଧର୍ମସଂସ୍ଥାପନାଥିଲେ ସମ୍ଭବାନ ଭଗବାନ କେତେ ବଡ଼ କେବଳ ଧର୍ମକୁ ସ୍ଥାପନ କରିବାକୁ ଆସନ୍ତି, କାରଣ ଆମେ ସମସ୍ତେ ଧର୍ମ ତ ଗୋଟିଏ ସନାତନ ଧର୍ମ, ଆମେ ସମସ୍ତେ ହେଉଛନ୍ତି ସନାତନ, ସମସ୍ତେ ହେଉଛନ୍ତି ଭଗବାନଙ୍କର ଗୋଟିଏ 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 ଅଂଶ। ତାକି ଗୀତା କହିଲେ ମୈମଭାସ ଜୀବ ଲୋକେ ଜୀବ ଭୂତ ସନାତନ ମନଷ୍ଠ ଇନ୍ଦ୍ରିଆଣି ପ୍ରତିଷ୍ଠାନି କରୁଛନ୍ତି, ଗୀତା ପଞ୍ଚଦଶ ଅଧ୍ୟାୟରେ କୁହାଗଲା। ଆମେ ଯେତିକି ମନୁଷ୍ୟ ଜନ୍ମ ନେଇଛେ ଆମ ହୃଦୟରେ ଆମ ପାଶେ ପାଶେ ଆମ ପାଖେ ପାଖେ ଭଗବାନ ରଘୁନାଥ ଛାଇକରି ଅଛି, ଯାହାକି ଭାଗବତରେ ଅତି କବି ଜଗନ୍ନାଥ ଆସି କେତେ ସୁନ୍ଦର କଥା କହିଲେ, ସପଟେ ନାରାୟଣ ରକ୍ଷା କରିବେ। ସେମିତି ତୃତୀୟ ଭଗବାନ ରଘୁନାଥ ଭଗବାନ ରାମଚନ୍ଦ୍ର ଆସିଥିଲେ ଦୁଷ୍ଟ ମାନଙ୍କୁ ବାରଣ କରିବେ, ସନ୍ଥ ମାନଙ୍କୁ ରକ୍ଷା କରିବେ। ବିଶ୍ରାମ ଦେବା ପରିଚୟରେ ସେ ଭଗବାନଙ୍କୁ ଗଛ।
राम जय राम जय।